ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଲହୁଣୀରୁ ଘିଅ ପ୍ରସ୍ତୁତ କରିବା। ଅତି ସହଜରେ କେମିତି ଘିଅ ବାହାର କରିହେବ, ଆସନ୍ତୁ ଦେଖିବା। ଫାଷ୍ଟ ଆମେ ସରରୁ ଲହୁଣୀ ବାହାର କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ ନେଇଯାଇଛି। ଗ୍ରାଇଣ୍ଡର ଜାରରେ ଆମେ ସବୁ ସରକୁ ଦେଇଦେବା। ସରରେ ଆମେ ପାଣି ନ ଦେଇକି ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା କେତେ ସର ଆମର କେତେ ନରମ ଅଛି। ମୁଁ ଫ୍ରିଜ୍ରୁ ଆଗ କାଢ଼ିକି ଘଣ୍ଟେ 2 ଘଣ୍ଟା ହେଲା ରଖିଦେଇଥିଲି ବାହାରେ। ଆପଣମାନେ ବି ଏମିତି କରିବେ। ଯଦି ତୁରନ୍ତ ଫ୍ରିଜ୍ରୁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଅଳ୍ପ ପାଣି ଦେବାକୁ ପଡ଼ିବ। ଢାଙ୍କୁଣୀ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଗୋଟେ କଡ଼େଇକୁ ପାଣି ଦେଇ ଦେଇଛି, କିଛି ପାଣି। ଏଇନା ଆମେ ଫାଷ୍ଟ ଢାଙ୍କୁଣୀଟାକୁ ଧୋଇ ନେବା। ଢାଙ୍କୁଣୀରେ କେତେ ଲହୁଣୀ ଲାଗିଯାଇଛି। ତାପରେ ଗ୍ରାଇଣ୍ଡର ଜାରରୁ ସବୁ ଲହୁଣୀକୁ କାଢ଼ି ନେବା। କାଢ଼ିକି ସବୁ ପାଣିକି ଦେଇଦେବା। ଆପଣମାନେ ଏଇ ସମୟରେ ଫ୍ରିଜ୍ ପାଣି ଦେଲେ ଥଣ୍ଡାକୁ ଲହୁଣୀ ଭଲସେ ଭାସିବ। ଏମିତି ତାପରେ ଗୋଳେଇ ନେବା। ଲହୁଣୀ ଉପରେ ଭାସିବ। ଦେଖନ୍ତୁ କେତେ ଭଲସେ ଭାସୁଛି। ଲହୁଣୀ କେତେ ଭଲସେ ଉପରେ ଭାସୁଛି। ଏମିତି ଆମେ ତାକୁ ପାଣିରୁ ଛାଣି ନେବା। ଛାଣିକି ଏମିତି ଗୋଟେ ଜାଗାକୁ ରଖିନେବା। ଦେଶୀ ଘିଅର ଲହୁଣୀ କେତେ ମାନେ ଘିଅ ଅଂଶ ଅଛି ଦେଖନ୍ତୁ। ମୋଟା ମୋଟା ସରର ଭିଡ଼ିଓ ମୁଁ ଦେଖେଇଥିଲି ଆଗରୁ, ଆପଣମାନେ ଦେଖିଥିବେ। ଯିଏ ନ ଦେଖିଛନ୍ତି, ଲିଙ୍କ ଭିଡ଼ିଓରେ ଦେଖିନେବେ। ଦେଖନ୍ତୁ, ସବୁ ଲହୁଣୀ ଆମର ପାଣିରୁ ଭଲସେ ଛାଣି ହେଇଯାଇଛି ନା। ଆମେ ପାଣିକୁ ଫୋପାଡ଼ି ଦେବା। ସବୁ ଲହୁଣୀକୁ ଏମିତି ଏକ କଡ଼େଇରେ ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ଅଳ୍ପ ଟିକେ ପାଣି ଦେଲେ ଲହୁଣୀଟା ତଳୁ ଲାଗେ ନାହିଁ। ଟିକେ ଜାଳ ମିଡ଼ିୟମରେ ଦେଲେ ମଧ୍ୟ ଲହୁଣୀ ପୋଡ଼ିବନି। ଲହୁଣୀକୁ ଗ୍ୟାସ୍ ଉପରେ ବସେଇ ନେଇଛି। ଏଇନା ଜାଳକୁ ଆମେ ମିଡ଼ିୟମରେ ଦେବା। ଲହୁଣୀକୁ ଫୁଟିବା ପାଇଁ ଛାଡ଼ିବା। ଲହୁଣୀ ଦେଖନ୍ତୁ, ଘିଅ ଆମର ସାଇଡ଼ରୁ ଗରମ ହେଇକି ବାହାରିବା ଆରମ୍ଭ ହୋଇଗଲାଣି। ଏଇ ସମୟରେ ଆମେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଫେଣ ହେବନି ଲହୁଣୀଟା, ସେଇଥିପାଇଁ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଲହୁଣୀଟା ଫେଣ ହେବନି। ଅଧିକ ଫେଣ ହେଇଥାନ୍ତା, ସେ ଫେଣ ମରିଯିବ, ଆଉ ତାପରେ ତଳେ ଘିଅ ରହିବନି ଛେନାରେ, ସେ ଭଲସେ ବାହାରି ଆସିବ ବାହାରକୁ। ସେଥିପାଇଁ ଲେମ୍ବୁ ରସ କିମ୍ବା ଭିନେଗାର ଟିକେ ପକାଇବେ। ଘିଅ ଆମର କେତେ ଭଲସେ ଫୁଟିକି ବାହାରିଲାଣି। ଅଳ୍ପ ଅଳ୍ପ ଫେଣ ହେଇଛି, ଯେହେତୁ ଲେମ୍ବୁ ରସ ପଡ଼ିଥିଲା। ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମର ଘିଅ ରେଡ଼ି ହେଇଯିବ। ଘିଅ ଦେଖନ୍ତୁ, ଭଲ ଭାବରେ ଆମର ଫୁଟିକି ରେଡ଼ି ହେଇଯାଇଛି। ପୁରା ପାଣି ଅଂଶ ମରିଯାଇଛି। ଏଇନା ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଘିଅକୁ ଓହ୍ଲେଇ ନେବା। ଏମିତି ଏକ ଛଣା ସାହାଯ୍ୟରେ ଘିଅକୁ ଆମେ ଛାଣି ନେବା। ଉପରେ ଯାହା ଭାସୁଛି ଯିବନି ଘିଅରେ। ଦେଖନ୍ତୁ କେତେ ଭଲସେ ଆମର ଘିଅ ନିଗିଡ଼ି ଯାଇଛି। ଦେଖନ୍ତୁ କେତେ ଅଳ୍ପ ସରରେ ଆମର କେତେ ଘିଅ ବାହାରିଛି, ପୁରା ପିଓର ହଳଦିଆ ଦେଖାଯାଉଛି। ଏଇ ଦେଖନ୍ତୁ, ଫାଇନାଲି ଆମର ଅଳ୍ପ ସରରେ କେତେ ଘିଅ ବାହାରିଛି, ପାଖାପାଖି 250 ml ଭଳିଆ ଘିଅ, ଦେଶୀ ଘିଅ, ପିଓର ଦେଶୀ ଘିଅ। ଆପଣମାନେ ସରକୁ ରଖିକି ଏମିତି ପିଓର ଦେଶୀ ଘିଅ ପ୍ରସ୍ତୁତ କରନ୍ତୁ ଏଇ ପ୍ରଣାଳୀରେ, ଏଇ ଟ୍ରିକ୍ରେ। ଦେଖିବେ ବହୁତ ଘିଅ ପାଇବେ। ଘିଅ ମାରି ସାରିଲା ପରେ ତଳେ ଯେଉଁ ଛେନା ଅଂଶଟି ରହିଯାଇଥାଏ, ଏଇଟା ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ୟାକୁ ମୁଢ଼ି ସହିତ ଖାଇଲେ ଭାରି ସୁଆଦିଆ ଲାଗେ। ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି? ଆମ ଏରିଆରେ ଚାଞ୍ଚି କୁହନ୍ତି। ୟାକୁ ଏମିତି ବାହାର କରିକି ଟିକେ ଚିନି ଗୋଳେଇକି ଖାଇଲେ ଭାରି ସୁଆଦିଆ ଲାଗିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।